ଆରମ୍ଭ ହେଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା' ହିଙ୍ଗୁଳା ଯାତ୍ରା ଆଜି ଯାତ୍ରାର ଆଦ୍ୟ ପର୍ବ ପହିଲି ପୂଜା ହୋଇଛି ପହିଲି ପୂଜାରେ ମା'ଙ୍କୁ ଆବାହନ କରିବା ପାଇଁ ଘିଅ ଗୁଡ଼ ଧୂପ ଏବଂ ପଣା ପାଣି ଦେଇ ପୂଜାର୍ଚ୍ଚନା କରାଯାଇଛି ରବିବାର ଜନ୍ତାଳା ଯାତ୍ରା ଅନୁଷ୍ଠିତ ହେବ ତା' ପରଦିନ ମା' ଅଗ୍ନି ରୂପରେ ଆବିର୍ଭାବ ହେବେ ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହେଲାଣି ତାଳଚେର ଗୋପାଳ ପ୍ରସାଦର ହିଙ୍ଗୁଳା କ୍ଷେତ୍ର ଚଳିତ ବର୍ଷ କୋଭିଡ୍ କଟକଣା ମଧ୍ୟରେ ନିରାଡମ୍ବର ଭାବେ ହିଙ୍ଗୁଳା ଯାତ୍ରା ପାଳନ କରାଯିବ ଆଜି ଆମେ ଏଠି କୋଭିଡ଼୍ ଗାଇଡ଼ଲାଇନ୍ସକୁ ମାନି ମା' ହିଙ୍ଗୁଳାଙ୍କ ପାଖରେ ସମସ୍ତେ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି ଆପରେ ଆମର ହିଙ୍ଗୁଳା ଯାତ୍ରା ବି ହେବ ହିଙ୍ଗୁଳା ଯାତ୍ରା ସରକାରୀ କଟକଣା ଅନୁଯାୟୀ ଆମର କମ୍ ଲୋକ ରହି ଆମେ ଯେମିତି ମା ହିଙ୍ଗୁଳାଙ୍କର ଯାତ୍ରା ହୁଏ ସେମିତି ହେବ ଆମେ ଲୋକ ଗହଳି କରିବୁ ନାହିଁ ଏହା ବି ନିଷ୍ପତ୍ତି ହୋଇଛି ଆମର ପ୍ରଶାସନଙ୍କ ପାଖରେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି ଏବଂ ପୁରା ଭକ୍ତମାନେ ଦିନ ତମାମ ଦର୍ଶନ କରୁଛନ୍ତି ଏବଂ କୋଭିଡ଼୍ ଗାଇଡ଼ଲାଇନ୍ସ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ କରିକି ଏବଂ ମୁହଁରେ ମାସ୍କ ଲଗାଇ ସମସ୍ତେ ଦର୍ଶନ କରୁଛନ୍ତି ତ ନିଶ୍ଚିତ ଭାବେ କହିବା ଚଳିତ ବର୍ଷ ଯେଉଁ ମାଆଙ୍କର ଯାତ୍ରା ରହିଛି ସୁଫଳ ହେଉ ଏହା ହିଁ ସମସ୍ତଙ୍କର କାମନା ଅନୁଗୁଳ କିମ୍ପର୍ସନ୍ ସୁଜିତ ଦେବତାଙ୍କ ସହ ପାର୍ଥସର ଦାସ ନ୍ୟୁଜ୍ ସେଭେନ୍